ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କ'ଣ କହିବି, କେତେ ଦିନ ପରେ ମୁଁ ଆଜି ଆଇଲି। କୁରକୁରି ଦେଉଛୁ। ସାଙ୍ଗମାନେ, ଯଦି ମନ ଭଲ ଥିବ ନା, ସବୁ ଭଲ ଥିବ। ସେମିତି ମୋର ବହୁତ ବଡ଼ ଅସୁବିଧା ହେଇଯାଇଥିଲା। କ'ଣ କହିବି ସାଙ୍ଗମାନେ, ବହୁତ ବଡ଼ ମୋ ଦ୍ୱାରା ଗୋଟେ ବଡ଼ ଭୁଲ ଗୋଟେ ହେଇଗଲା। ଗୋଟେ ମା' ଏମିତି ଭୁଲ କେବେ କରିପାରିବନି। ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବ। ସାଙ୍ଗମାନେ, ଏଇଟା ଭାରି ଦୁଃଖ ଲାଗୁଛି ମୋତେ। ଆଜି ଯଦି ମୁଁ ରହିଛି, ଦେଖୁଛନ୍ତି, ଏ ଛୁଆକୁ ମୁଁ ହରେଇ ବସିଥାନ୍ତି। ସାଙ୍ଗମାନେ, ବେଳକୁ ମୋତେ ଭାରି କାନ୍ଦ ଲାଗୁଛି। ସାଙ୍ଗମାନେ, ମୁଁ ରୋଷେଇ କଲାବେଳେ ମୋ ପିଲାକୁ ମୋ ପାଖରେ ବସେଇଥିଲି। ତା ସାନ ଜେଜେମା ଯେତେବେଳେ ଆସିଲେ, ସେତେବେଳେ ତା ସହିତ ସେ ପଳେଇଗଲେ। ମୁଁ କହିଲି ସାନ ମା ସାଙ୍ଗରେ ଯାଇଛି। ଆଉ ତାପରେ ମୁଁ ତାକୁ ଖୋଜିଲି, ମାନେ କୁଆଡ଼େ ଗଲେ, ମୁଁ ଟିକେ ଦେଖି ଆସେ। ଦେଖିଲା ବେଳକୁ ଛାତ ଉପରେ। ମୁଁ ଦୌଡ଼ିକି ଗଲା ବେଳକୁ ସେ ଲୁଗା ମୁଁ ଗୋଟେ ଆଣିବା ପାଇଁ ଛାତ ଉପରକୁ ଯାଇଥିଲି। ଗଲା ବେଳକୁ ସେ ଯେଉଁ ଲୁଗା ମୁଁ ଆଣିବା ପାଇଁ ଯାଉଥିଲି, ସେଇ ଲୁଗାର ସିଏ ଆଣୁ ଆଣୁ ନଉଟି ପଇଲା ଛାତ। ଇଏ ବଜରଙ୍ଗ ବାଲି, ମୋ ଭଗବାନ ମୋ ଛୁଆକୁ ଆଜି ରକ୍ଷା କଲେ, ଯାହାଫଳରେ ମୁଁ ଆଉ ଛୁଆକୁ ମୁଁ ମୋ କୋଳରେ ଧରିକି ବସିଛି। କିଏ କହିଲା ଭଗବାନ ନାହାନ୍ତି? ଭଗବାନ ହିଁ ଅଛନ୍ତି, କାରଣ ମୁଁ ଆଜି କୂଳ ଶୂନ୍ୟ ହେଇଯାଇ ବସିଥାନ୍ତି। ଭଗବାନ ମୋ ପ୍ରତି ଭାରି ଦୟା କରିଛନ୍ତି। ମୁଁ ସମସ୍ତଙ୍କୁ କହୁଛି, ମୋ ଭଳିଆ ଭୁଲ କେହି ବି କରନ୍ତୁନି, କାହିଁକିନା ମୁଁ ଆଜି କୂଳ ଶୂନ୍ୟ ହେଇଯାଇଥାନ୍ତି। ଭଗବାନ ଦୟାରୁ ମୋ ଛୁଆର ଗୋଟେ କଉଡ଼ି, ମାନେ କେଉଁ ଟିକିଏ ବି ଛିଡ଼ିନି। ଛାତ ତଳୁ ପଡ଼ିଲା, ଆଉ ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ହେଉଛନ୍ତି। କେଉଁ ଟିକିଏ ବି ମୋ ପିଲାର ଛିଡ଼ିନି। ଏଇଟା ଆମ 2 ତାରିଖରେ ହେଲା। ଆମ ମନ କାହାର ଭଲ ନାହିଁ। ପରିବାରରେ ଜାଣିଥିବ ପିଲାଙ୍କୁ କେତେ ଭଲ ପାଆନ୍ତି। ମୋର ବେଖାୟାଲି ଯୋଗୁରୁ ଆଜି ମୋ ଛୁଆ ପଡ଼ିଛି। ମୁଁ ମୋ ନିଜକୁ ମୁଁ ଦୋଷ ଦେଉଛି। ମୋର ସବୁ ଭୁଲ ମୋର ଥିଲା। ସାଙ୍ଗମାନେ, କେବେ କାହା ଉପରେ ନିର୍ଭର କରି ପିଲାକୁ ଦେବନି, କାରଣ ମୁଁ ଆଜି ଯେମିତି କାନ୍ଦୁଛି, ସେମିତି ଆପଣଙ୍କ ଅବସ୍ଥା ବି ହେବ। ମୁଁ ତା ସାନ ଜେଜେ ସହିତ ଗଲା ବୋଲିକି ମୁଁ କହିଲି ସେ ନେଇ ଆସିବେ।